ଜୟ ଜଗନ୍ନାଥ। ପାର୍ଟ 8 ନମ୍ବର ଭିଡ଼ିଓ ପ୍ରସ୍ତୁତ କରୁଛି ଏବଂ ରାହୁଙ୍କର ରତ୍ନ ଗୋମେଦ ବିଷୟରେ ଉପସ୍ଥାପନା କରିବା ଏବଂ ଗୋମେଦ ବା ହେସନାଇଟ୍ ମଧ୍ୟ କହନ୍ତି, କେଉଁମାନେ ଧାରଣ କରିପାରିବେ। ବିଶେଷ କରି ଯେଉଁମାନଙ୍କର ଜନ୍ମ ରାଶି ବା ଲଗ୍ନ ବୃଷ, ମିଥୁନ, ତୁଳା କିମ୍ବା କୁମ୍ଭ ହୋଇଥିବ, ଯଦି ଜନ୍ମ ପତ୍ରିକାରେ ରାହୁ ନୀଚ ବା ଧନୁରାଶିରେ ସ୍ଥିତ ହୋଇଥିବ କିମ୍ବା ରାହୁ ଶୁଭ ଭାବର ସ୍ୱାମୀ ହୋଇ ନିଜ ଭାବଠାରୁ ଷଷ୍ଠ କିମ୍ବା ଅଷ୍ଟମରେ ଅବସ୍ଥିତ ହୋଇଥିବେ, ଯଦି ରାହୁ ଶୁକ୍ର କିମ୍ବା ବୁଧ ସହ କେନ୍ଦ୍ର ବା ତ୍ରିକୋଣରେ ଅବସ୍ଥାନ କରିଥିବେ, ବ୍ୟକ୍ତିର ରାହୁଦଶା ଭୋଗ ହେଉଥିବା କିମ୍ବା ଶୟନ ଆଦି ଦ୍ୱାଦଶ ଅବସ୍ଥାରେ ରାହୁର ଜନ୍ମକାଳୀନ ସ୍ଥିତି ଶୁଭ ଥିବ, ତେବେ ଉପରୋକ୍ତ କ୍ଷେତ୍ରରେ ଗୋମେଦ ଧାରଣ କଲେ ଶୁଭ ଫଳ ମିଳିଥାଏ। ଯଦି ଜନ୍ମକୁଷ୍ଠିରେ ରାହୁ ସହ ରବି କିମ୍ବା ରାହୁ ସହ ଚନ୍ଦ୍ର, ମଙ୍ଗଳ ମଧ୍ୟରୁ କୌଣସି ବା ତତ୍ତ୍ୱଧିକ ଗ୍ରହ କୌଣସି ଭାବରେ ଅବସ୍ଥାନ କରିଥିବେ, ତାଙ୍କ ପକ୍ଷେ ଦୋଷଯୁକ୍ତ ଗୋମେଦ ଧାରଣ କଲେ ଶୁଭ ଫଳ ମିଳିଥାଏ। ଗୋମେଦ ଧାରଣ କଲେ କୃମି, ବାୟୁ ପ୍ରକୋପ, ଦୁର୍ଗନ୍ଧ, ଅର୍ଶ, କଫ, ଜ୍ୱର, ଯକୃତ ବୃଦ୍ଧି, ଉପଦଂଶ, କୁଷ୍ଠ, ପାଦପୀଡ଼ା, ପକ୍ଷାଘାତ ରୋଗ ଥିଲେ ସେମାନଙ୍କ ପକ୍ଷେ ବହୁତ ବେନିଫିଟ୍ ମିଳିଥାଏ। ଗୋମେଦ ଧାରଣ କଲେ ଅନ୍ନ, ଧନ, ସମ୍ପତ୍ତି ସମୃଦ୍ଧି ହୋଇଥାଏ। କେତେକ ପଣ୍ଡିତଙ୍କ ମତରେ ଗୋମେଦ ଧାରଣ କରିବା ଦ୍ୱାରା ପାରିବାରିକ ଜୀବନ ସୁଖମୟ ହୋଇଥାଏ। ପୌରାଣିକ ଯୁଗରେ ବିଶ୍ୱାସ ଥିଲା ଯେ ଯଦି କେହି ଯୋଦ୍ଧା ଯୁଦ୍ଧକୁ ଯାଉଥିଲେ, ସେ ଯଦି ଗୋମେଦ ରତ୍ନ ଧାରଣ କରି ଯାଇଥାଏ, ତେବେ ନିଶ୍ଚୟ ଅକ୍ଷତ ଦେହରେ ପ୍ରତ୍ୟାବର୍ତ୍ତନ କରୁଥିଲେ। ଗୋମେଦ ଧାରଣ କେଉଁ ଦିନ କରିବା ଉଚିତ? ସର୍ବନିମ୍ନ 4 ରତି, ସର୍ବୋଚ୍ଚ 11 ରତି ଗୋମେଦ ରତ୍ନକୁ ରୂପା କିମ୍ବା ଷ୍ଟିଲ୍ରେ ମୁଦି ତିଆରି କରି ଯେକୌଣସି ବୁଧବାର ବା ସ୍ୱାତି, ଶତଭିଷା କିମ୍ବା ଆର୍ଦ୍ରା ନକ୍ଷତ୍ର ଭୋଗ ହେଉଥିବା ସକାଳେ 6ଟା 16 ମିନିଟ୍ରେ ଧୂପ, ଦୀପ, ନୈବେଦ୍ୟ ଦେଇ ନିମ୍ନଲିଖିତ ମନ୍ତ୍ର, ଯେଉଁ ମନ୍ତ୍ରକୁ ମୁଁ ଲେଖିଦେଇଛି, ସେଇ ମନ୍ତ୍ର 7 ଥର ପଢ଼ି ଦକ୍ଷିଣ ହସ୍ତ କନିଷ୍ଠା କିମ୍ବା ମଧ୍ୟମ ଆଙ୍ଗୁଳିରେ ମୁଦି ଧାରଣ କରିବେ। ମୁଦି ଧାରଣ କରିବା ଦିନଠାରୁ ପ୍ରତି ବୁଧବାର ଗୋଟିଏ କୁଷ୍ଠରୋଗକୁ ଭୂରି ଭୋଜନ ଦେଇ କିଛି ଦକ୍ଷିଣା ଦେବେ। ଏହି ନିୟମ 6 ମାସ ଯାଏ ପାଳନ କରିବେ। ଏବଂ ଆମ ଦ୍ୱାରା ପରଚେସ୍ କରିବାକୁ ଚାହୁଁଥିଲେ ଦିଆଯାଇଥିବା ନମ୍ବରରେ ମଧ୍ୟ ସମ୍ପର୍କ କରିପାରିବେ ଏବଂ ଲାବୋରେଟୋରୀ ଟେଷ୍ଟେଡ଼ ସହ ମଧ୍ୟ ଉପଲବ୍ଧ ଅଛି। ସ୍ପିଡ଼ ପୋଷ୍ଟ ଜରିଆରେ ମଧ୍ୟ ଆପଣଙ୍କ ପାଖକୁ ପଠାଇ ଦିଆଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।